ପଲେଇ ଆଇଲି ମୁଁ ଏଇଟା CST କେ ଆଉ ଏଇଟା CST କୁ ଫେର ଯିମା ବାହାରି କରିକି ବୁଲି କେନାଡ଼ା ଗୋଟେ ଆଜ ଆକ୍ଚୁଆଲି ରାତି ଟ୍ରେନ ଅଛି ବୋଲେ ଯିମା କେନାଡ଼ା ଗୋଟେ ବୁଲି କାଣା ଗୋଟେ ଖାଇମା ମୁମ୍ବାଇରେ ତ ବହୁତ ଫେମସ୍ ହେ ବଡ଼ାପାଓ ବଡ଼ାପାଓ ନହେଲେ କିଛି ଗୋଟେ ଖାଇମା ଆସିଲି ଆମର ଆର୍ମି ବାଲା ଫେର ଗାଡ଼ି ବି ପଲେଇ ଆସିଲାନ CST ବହୁତ ବଡ଼ ଷ୍ଟେସନ୍ ସେଥିର୍ଲାଗି ବହୁତ ଭିଡ଼ ଭାଡ଼ ବି ଆସି ଆସିଲି CST ରୁ ଯାଉ ଟିକେ ନାସ୍ତା କର୍ମା ଇନ ତାପରେ ବାହାରମା ଫେର କେନ୍ ସିଆଡ଼େ ଗୋଟେ ବୁଲି ଆଜି ମୁଁ ଗୋଟେ ସାଙ୍ଗ ଗୋଟେ କହିଛନ୍ ବୁଲି ଯିବାର ଗୋଟେ ଜାଗାକେ ଗୋଟେ ଆଇଲାଣ୍ଡକେ ହେବା ବେଲେ ଯିମାନ ହେଲେ ସେ ଆଇଲାଣ୍ଡକେ ବୁଲି ଆଉ ବୁଲି ବୁଲା କରି ଆସମା ଫେର ଦେଖିକିରି ସବୁ ଜାଗା ମାନେ ଭଲ ଭଲ ଜିନିଷ ମାନେ ଖାଇଥିଲି ହଁ ବହୁତ ଭଲ ଭଲ ଜିନିଷ ମାନେ ବନୁଛନ୍ ଖାଇବାର୍କେ ସବୁ ଯାଉ ଟିକେ ଖାଇକୁଆ ଦେଖମା କେନ୍ଟା ଭଲ ଲାଗ୍ବା ଫାଷ୍ଟ ତ ବଡ଼ାପାଓ ତ ଇନ ଅଛି ନାଇଁ ଦିଶିବାର ଏଇଟା ସକାଳୁ ତ ନାଇଁ ଖାଇବାର ଲେଖାଁ ଲାଗୁଛି ଖାଇ ବୋଲି ବଢ଼ିଆ ଖାନା ହେ ଯାଉ ପହଲା କାଣା ଟିକେ ପିଇମା ଯାଉ ଜୁସ୍ ଫୁସ୍ ଟିକେ ବହୁତ ବଢ଼ିଆ ଜୁସ୍ ବନାସି ଇନ ଗୋଟେ ଜାଗା ଅଛି ନାଇଁ ଟାଇମ୍ ଲାଗିଯିବା ଅଛି ଯାଉ ଟିକେ ବ୍ରେଡ଼ ବ୍ରେଡ଼ ଚପ୍ ଟିକେ ଖାଇବା ଭଡ଼ା କେତେ ଭାଇ ବ୍ରେଡ଼ କା ଭଡ଼ା କେତେ ବ୍ରେଡ଼ କା ଭଡ଼ା କେତେ ଦେଖ ଦିନ ବ୍ରେଡ଼ ଚପ୍ ପୁରା କାଟିକି ବିକିଛନ୍ ଦାଦା ଏଇଟା ଚଟନି ଫଟନିରେ ଗୋଟେ ବ୍ରେଡ଼ ଚପ୍ କି ପଡ଼ିଯାଉଛେ 15 ଟଙ୍କା ଯାଉ ଟେଷ୍ଟ କର୍ମା କେନ୍ତା ବଢ଼ିଯାଉଛି ଦାଦାର ଦୁଇଟା ବ୍ରେଡ଼ ଚପ୍ ଖାଇ ସାରିଲା ପରେ ଭୋଗ ନାଇଁ ମେଟିଲା ବେଲେ ଫେର୍ ଖାଇଯିମା ଆମେ କାଣା ଗୋଟେ ଖୁଜୁଛେ ଖାଇବାର୍କେ ଯାଉ ଜୁସ୍ ଟିକେ ପିଇମା କେନ୍ତା କେନ୍ତା ବନୁଛନ୍ ଦାଦା ବହୁତ ବଢ଼ିଆ ଜୁସ୍ ବନାସନ ଅଫ୍ରେ ପିଇଥିଲି ମୁଁ ଯାଉ ଚିକୁ କେତେ ନା ଭାଇ ଚିକୁ ଅର୍ ଇଏ ମ୍ୟାଙ୍ଗୋ ବାଲା ମ୍ୟାଙ୍ଗୋ ବାଲା ନାଇଁ ଆମ ରସ୍ଟେ ପିଲେ ଭଲ ଆମର ଛତ୍ରପତି ଶିବାଜୀ ମହାରାଜ ଟନଲା ବାହାରେ ଦିଆ ଏଇଟା ବାହାର ଫଲା ଏନ୍ତା ପୁରା ଇଂରେଜ ଜମାନାର ଅଛି ଲେଖାଁ ଲାଗୁଛି ଦିଶୁଛି ତ ଏନ୍ତା କାଣା ବହୁତ ବଢ଼ିଆ ଜାଗା ମାନେ ଅଛି ଏଇଟା ହେଉଛି ଆମର ରେଲୱେ ଷ୍ଟେସନର ବାହାରକେ ଯିବେ ବୋଲେ ରେଲୱେ ଷ୍ଟେସନ ବାହାରକେ ଯିବେ ବୋଲେ ଏନ୍ତା ସବୁ ବସ୍ ମାନେ ମୁମ୍ବାଇ ନ ଦେଖବାର ମିଳିବ ଏନ୍ତା ସବୁ ବସ୍ ମାନେ ଦେଖବାର ମିଳିବ ଆପଣମାନଙ୍କୁ ସବୁବେଳେ ଟ୍ରାଏ କରିବେ ଆପଣ କି ବସ୍ରେ ଯିବାର୍କେ ଇଲେକ୍ଟ୍ରିକ୍ ବସ୍ ମାନେ ବହୁତ ଆଭେଲେବୁଲ୍ ଅଛେ ବହୁତ ଶସ୍ତା ପଡ଼୍ସି ଯଦି ଆପଣ ବସ୍ରେ ଯିବେ ବେଲେ ଅଲଗାଥି ଯିବେ ଟ୍ୟାକ୍ସିରେ ବୋଲେ ବହୁତ ଲୁଟି ନେସନ୍ ଟ୍ରାଏ କରିବେ ସବୁବେଳେ ବସ୍ରେ ଯିବାର୍କେ ଯେଉଁଠି ପଚାରମା ଗେଟ୍ୱେ ଅଫ୍ ଇଣ୍ଡିଆକେ ବସ୍ କେନ ମିଳିବା ତାପରେ ବସ୍ରେ ବସିକରି ଯିମା ଫେରେ ଗୋଟେ ପାରାକେ ଗୋଟେ ଖାଇବାର୍କେ ଦେଇଛେ ବବା ଗୋଟେ ପଚାରାଲି ବୋଲେ ବବା ବୋଇଲେ ଯେ ପାଖେ ଅଛେ ଚାଲି ଚାଲି ପଲ ଶ୍ୟାମ ମୁଖର୍ଜୀ ଛକ ଶ୍ୟାମ ମୁଖର୍ଜୀ ଚକ୍ନୁ ପାଖେ ଅଛେ ରାସ୍ତାରେ ତ ବୁଲି ବୁଲି ପଲାମା ଦେଖି ଦେଖି ବହୁତ ବଢ଼ିଆ ସୁବିଧା ବି ହେବା ବସ୍ରେ ଗଲେ ଏସବୁ ଜିନିଷ ମାନେ ଦେଖି ନାହିଁ ମୁମ୍ବାଇର ଯେନ୍ ପାଖରେ ସବୁ ଜିନିଷ ମାନେ ଅଛେ ପଲେଇ ଆଇଲେ ଅଧାଧୁନ ବଟ୍ ଦେଖିପାରିବେ ଆପଣ ଟ୍ରାଫିକ୍ କେନ୍ତା ସିଷ୍ଟମ୍ ଅଛେ ଟ୍ରାଫିକ୍ରେ ସବୁ ଅଟୋମେଟିକ୍ ସିଷ୍ଟମ୍ କରିଦେଇଛନ୍ ଆପଣମାନେ କିଛି ଟ୍ରାଫିକ୍ ପୁଲିସ୍ ଆପଣଙ୍କୁ ଦେଖବାର୍କେ ନାଇଁ ମିଳେ ଯଦି ଦେଖିଗଲେ ଖାଲି ନର୍ମାଲ୍ ପୋଲିସ୍ ଦେଖବାକୁ ମିଳିବ ରୁଟ୍ ଲାଗି ପ୍ରିକସନ୍ ଜେବ୍ରା କ୍ରସ୍ ଆପଣ ଆରାମସେ ଯାଇପାରିବେ ବହୁତ ଭିଡ଼ ଭାଡ଼ ଅଛି ଯଦି ଆସିବେ ବୋଲେ ଦେଖିବି ଯଦି ନାଇଁ ଆସିବେ ବୋଲେ ବହୁତ ଅସୁବିଧା ହେଲା ଲାଗେ ଯେ ମୁଇଁ କାହିଁ ଚାଲିକରି ଆସିଲି ବୋଲି ବହୁତ ଭଲ ଲାଗୁଛେ ଏତେ ବଡ଼ ବଡ଼ ବିଲ୍ଡିଂ ମାନେ ବି ଅଛେ ଏନ୍ତା ଲାଗୁଛେ ଗୋଟେ ମାନେ ଆମର ସମ୍ବଲପୁରର କେନ୍ସି ଗୋଟେ ପାର୍କ ଗୋଟେ ବୁଲି ଆସୁଛେ ଆଉ ଚାଲୁଛେ ସେନ ମସ୍ତ ଲ ଜାଗାଟା ଭଲ ଲାଗୁଛେ ସେଥିଲାଗି ମୁଁ ଚାଲିକରି ଯିବାର୍କେ ମନ ଲାଗ୍ଲା ଆପଣମାନେ ଦେଖିପାରିବେ ଏଇଟା ହେଉଛି ଆମର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେନ୍ଟାକି ନ ଅଛେ ତାର ସାମ୍ନାରୁ ଚାଲିକରି ଯାଉଛେ ଆମେ ସାର୍ ଜୁମ୍ କଲେ ହଁ ଦିଶୁଛେ ଦେଖିପାରୁଥିବେ ଆପଣ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯାଇକି ବହୁତ ବଢ଼ିଆ ଦେଖବାର୍କେ ବହୁତ ବଢ଼ିଆ ଲାଗୁଛେ ଜାଗାଟା ସାମ୍ନାରୁ ବଟ୍ ଆପଣ ଯଦି ବସ୍ରେ ଆସିବେ ଏ ଜାଗାଟା ଦେଖି ନାଇଁ ପାରନ୍ ବହୁତ ବଡ଼ ଜାଗାଟିଏ ସାୟଦ ଭିଡ଼ିଓ କ୍ୟାମେରା କଲେ ସିକ୍ୟୁରିଟି ଇସ୍ୟୁ ବି ହେଇପାରେ ସେଥିଲାଗି ବେଶୀ ବି ଭିଡ଼ିଓ କ୍ୟାମେରାରେ ନାଇଁ ଦେଖାବାର ଆଉଥିଲେ ରାସ୍ତାରେ ପଲା ଗୋଟେ ଭଲ ଜାଗାଟେ ଯେନ ଫଟୋ ଫଟୋ ଉଠଉଛନ୍ ସମସ୍ତେ ଦେଖମା ଜାଗାଟେ କେନ୍ତା ଅଛେ ଏସିଆଟିକ କାଣ ଲେଖା ଇଏ ଦେବା ଭଲ ଅଛେ ଜାଗାଟା
ବହୁତ ଦୂରିଆ ପଡ଼ୁଛି ତ ମୁଁ ଜାଣିବାର ପାଇଲି ବସ୍ ଖାଲି ଷ୍ଟେସନରେ ଅଟକିଛି ଆଉ ଅଲଗା ଆଡ଼େ ନାଇଁ ଯାଏ ଆଉ ଏଇଟା ହେଉଛି ଆମର BSE ଯେନ୍ଟାକି ଆମର କହିସନ୍ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଯେନ୍ ସେୟାର ମାର୍କେଟର BSEର ବିଲ୍ଡିଂର ବ୍ୟାକ୍ ସାଇଡ଼୍ର ସେ ରୁଟ୍ ତ ଚାଲି ଚାଲି ଆସିଲି ଯେ ବହୁତ ଭଲ ବି ହେଲା ଗୋଟେ ଜାଗା ମାନେ ଦେଖିପାରିଲି ଯେନ୍ଟାକି ଆମର RBI ଦେଖିପାରିଲି କ୍ଲୋଜ୍ରୁ ତାପରେ ଆମର ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଦେଖିପାରିଲି ଆଉ ବି କେତେଟା ଜିନିଷ ପଡ଼ବା ଦେଖମା ଯେଉଁ ବଟ୍ ଯଦି ଆସିବେ ବସ୍ରେ ବୋଲେ ଡାଇରେକ୍ଟ CST ବାହାରେ ବସ୍ ଷ୍ଟାଣ୍ଡ ଅଛେ ବସ୍ ଷ୍ଟପ୍ରୁ ବସ୍ବେ ଆଉ ଯଦି ଆପଣ ଚାହିଁବେ କି ରାସ୍ତାରେ ବସ୍ମି କେନ୍ସିନ ମୋର ଲେଖା ନେବେ ଡାଇରେକ୍ଟ ବସ୍ ରାସ୍ତାରେ କେନ୍ସିନ ଅଟକେ ନାହିଁ କି ଗେଟ୍ ବି ନାହିଁ ଖୋଲେ ଡାଇରେକ୍ଟ ଯାଇକିରି ଷ୍ଟପେଜ୍ରେ ଅଟକିବା ବସ୍ ଷ୍ଟପ୍ରୁ ସେଥିର୍ଲାଗି ଯଦି ଆସିବେ ବୋଲେ ଡାଇରେକ୍ଟ ବସ୍ ଷ୍ଟପ୍ରୁ ଆସିବେ ଇଆର କେନ୍ସିନ କି ଆମର ଏଟା ଲେଖେ ନାହିଁ ହାତ ହୁତା ମାରିଦେଲେ କି ବସ୍ ଅଟକିଯିବା ଆମେ ବସ୍ମି ଆଉ ପଲାମି ହେ ସିଷ୍ଟମ୍ ନାଇଁ ନ ଡାଇରେକ୍ଟ ବସ୍ ଷ୍ଟପ୍ରୁ ବସିବେ ଟିକେଟ୍ କାଟିବେ ଡାଇରେକ୍ଟ ଯାଇକି ଜାଗାରେ ଉତରେଇଦେବା ଗଲା ଆମେ ଭାବିଥିଲେ ହାତ ହୁତା ମାରମା ରାସ୍ତାରେ ଆଉ ଯାଏସି ଲେକିନ୍ ସିଷ୍ଟମ୍ ନାଇଁ ଚାଲବାର ହାତ ହୁତା ମରା ସିଷ୍ଟମ୍ କେହି ଶୁଣନ୍ ନେଇକି ଦେଖନ୍ ନେବି ତମକୁ ତ ଯାଉଁ ଦେଖମା ଆଉ କାଇଁ କାଇଁ ଜାଗା ମାନେ ବହୁତ ଦୂର ଚାଲିଲା ପରେ ଆସିଗଲି ମୁଁ ଗେଟ୍ୱେ ଅଫ୍ ଇଣ୍ଡିଆର ପାଖକେ ଏଇଟା ହେଉଛି ଗେଟ୍ୱେ ଅଫ୍ ଇଣ୍ଡିଆ ଲେଫ୍ଟ ସାଇଡ଼୍ ଟର୍ନ ନମା ରୋଡ୍ ପୁରା ସିଧା ଅଛି CST ଆଉ ଲେଫ୍ଟ ସାଇଡ଼୍ ଟର୍ନ ନମା ଇନୁ ସାୟଦ 200-400 meters ହେଇପାରେ ବହୁତ ଚାଲିଲା ପରେ ବୋଲି ଆସିଛେ ଗେଟ୍ୱେ ଅଫ୍ ଇଣ୍ଡିଆକେ ତାପରେ ଆମେ ଭିତରକେ ଯିମା ବହୁତ ବୁଲିଲା ପରେ ବହୁତ ଲମ୍ବା ଲାଇନ ଲାଗବାର ବି ପଡ଼ିଲାନ ଯିବାରକେ ଭିତରକେ ଭିତରେ ଅଛେ ସାୟଦ ଯେଉଁ ଦେଖମା ବହୁତ ଦିନ ପରେ ଆସିମି କହୁଥିଲି ଗେଟ୍ୱେ ଅଫ୍ ଇଣ୍ଡିଆ ବଟ୍ ଆସିନି ପଡ଼ତେ ଯେଉଁ ଦେଖମା ବହୁତ ଚାଲିଲା ପରେ ମୁଁ ଗେଟ୍ୱେ ଅଫ୍ ଇଣ୍ଡିଆକେ ପଳେଇ ଆସିଛେ ଯେଉଁ ଦେଖମା ଗେଟ୍ୱେ ଅଫ୍ ଇଣ୍ଡିଆ ପାଖ କେନ୍ଦା ଅଛେ ତାର ଚାରିଆଡ଼େ ଭ୍ୟୁ ମାନେ କେନ୍ଦା ଅଛେ ସିକ୍ୟୁରିଟି ପର୍ପଜ୍ରେ ଆକ୍ଚୁଆଲି ଚେକିଂ ଚାଲିଥିଲା ରାସ୍ତାରେ ତ ସେଥିର୍ଲାଗି ମୁଁ ସେ ଭିଡ଼ିଓ ନାଇଁ କରିପାରିଲି ଯେଉଁ ଫାର୍ଷ୍ଟ ଆମେ ଦେଖିଦେମା ଗେଟ୍ୱେ ଅଫ୍ ଇଣ୍ଡିଆର ଚାରିଆଡ଼େ କେନ୍ଦା ଅଛେ ଦେନ୍ ତାପରେ ଫେର ଦେଖମା ତାର ପାଖେଆଖେ କେନ୍ଦା ଜାଗା ମାନେ ଅଛେ ସବୁ ଗେଟ୍ୱେ ଅଫ୍ ଇଣ୍ଡିଆର ଆକ୍ଚୁଆଲି ମୁଁ ଆଗରୁ ଭାବୁଥିଲି କି ଗେଟ୍ୱେ ଅଫ୍ ଇଣ୍ଡିଆର ଆର ଫଲା ରାସ୍ତା ଥିବା କି ଗୋଟେ ସାଇଡ଼୍ରୁ ଯିବ ଆର ସାଇଡ଼୍ରେ ଆଉ ବି କିଛି ଥିବା ଯିବାର ବୋଲି ବହୁତ ବଢ଼ିଆ ଜାଗା ମାନେ ଥିବା ବଟ୍ ହେନ୍ତା କିଛି ନାଇଁନ ଆର ଫଲେ ଗେଟ୍ୱେ ଅଫ୍ ଇଣ୍ଡିଆର ସମୁଦ୍ର ଅଛେ ମୁଁ ଭାବୁଥିଲି ଗୋଟେ ବି କେବେ ଦେଖିନେବେ ନା ସେଥିଲାଗି ଆଉ କିଛି ବହୁତ ଜାଗା ମାନେ ଥିବା ତ ଆପଣମାନେ ଗେଟ୍ୱେ ଅଫ୍ ଇଣ୍ଡିଆର ଏନୁ ଚାରିଆଡ଼େ କିଛି ନାଇଁନ ଦେଖିପାରିବେ ଖାଲି ସମୁଦ୍ର ଅଛେ ଚାରିଆଡ଼େ ଖାଲି ସମୁଦ୍ର ଆଉ ଜାହାଜ ମାନେ ଖାଇବେ ଆଉ ଅଲଗା କିଛି ନାଇଁନ ତ ଫିଲହାଲ ମୁଇଁ ଗେଟ୍ୱେ ଅଫ୍ ଇଣ୍ଡିଆକେ ପଳେଇ ଆସିଛେ ଆଉ ଇନର ଜାଗା ମାନେ ସବୁ ଦେଖମା କେନ୍ତା କେନ୍ତା ଜାଗା ମାନେ ଅଛେ ଆପଣମାନେ ଯଦି ଭ୍ୟୁ ମାନେ ବି ଦେଖବାର ଚାହୁଁଛନ୍ ବୋଲେ ମୁଇଁ ମସ୍ତ ମସ୍ତ ଭ୍ୟୁ ମାନେ ସୁଟ୍ କରମି ଆଉ ଏନ୍ତା ଭିଡ଼ିଓ ମାନେ ଆହୁରି ଆମର ଇଣ୍ଡିଆର ଭଲ ଭଲ ଜାଗା ମାନେ ଦେଖବାର ଚାହିଁବି ବୋଲେ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରୁନ୍ ଲାଇକ୍ କରୁନ୍ ଆଉ ମୁଇଁ ଆକ୍ଚୁଆଲି ଆଗରୁ ହିନ୍ଦୀରେ ବ୍ଲଗ୍ କରୁଥିଲି ବଟ୍ ଏବେ ସମ୍ବଲପୁରୀ କରବାର ଚାହୁଁଛେ ବିକଜ୍ ଆମର ସମ୍ବଲପୁରୀ ଭାଇମାନେ ସମସ୍ତେ ନିଜର ଲାଙ୍ଗୁଏଜ୍ରେ ଶୁଣବାରକେ ପସନ୍ଦ କରସନ୍ ତ ସେଥିର୍ଲାଗି ଜେନାଡ଼େ ଗଲେ ମୁଇଁ ସମ୍ବଲପୁରୀ ବନାବାର ଚାହୁଁଛେ ଏଇଟା ଦେଖିପାରିବି ଆମର ତାଜ ହୋଟେଲ ଯେନ୍ଟାକି ଏଇଟା ଦେଖିପାରିବି ଆମର ତାଜ ହୋଟେଲ ଦେଖ ଯେନ୍ଟାକି ଆମର ବ୍ଲାଷ୍ଟ ହେଇଥିଲା ବହୁତ ବଡ଼ ହୋଟେଲ ବହୁତ ବଡ଼ ଜାଗାଟିଏ ଦେଖବାରକେ ବହୁତ ବଢ଼ିଆ ଲାଗୁଛେ ଏତେ କ୍ଲୋଜ୍ରୁ ବଟ୍ ମୁଇଁ ପାକି ଯାଇକି ଆହୁରି ବହୁତ ଭିଡ଼ିଓ ମାନେ ବନାବି ଯେନ୍ଟା ଆପଣମାନେ ଦେଖିପାରିବେ ଏଇଟା ଗୋଟେ କାଣା ବିଲ୍ଡିଂ ଏକ ଜାନା ବାକି ବଢ଼ିଆ ଦିଶୁଛେ ଏଇଟା ଆମର ହେଇଗଲା କୁ ଦେଖମା କେନ୍ଦା ଅଛେ ଇଣ୍ଡିଆ ଗେଟ୍ ଏଥିରେ ଭିଡ଼ିଓ ମାନେ ବ୍ଲଗ୍ ପରେ ବହୁତ ଭିଡ଼ିଓ ମାନେ ବନାମି ଇନୁ ଟିକେ ଅନ୍ଧାର ଦିଶୁଛେ ଦିଶବାର ନାଇଁ ବଟ୍ ବହୁତ ଭିଡ଼ିଓ ମାନେ ବନାମା ଇନୁ ଯାହା ଦେଖମା ଏଥିରେ ପାଖେ କାଣା କାଣା ଅଛେ ପାଖେ ବହୁତଟେ ଫରେନର୍ ଟୁରିଷ୍ଟ ବି ଆସୁଛନ୍ ଦେଖବାରକେ ଆମର ଇଣ୍ଡିଆର ସବୁ ଜିନିଷ ମାନେ ବହୁତ ଭିଡ଼ ଭାଡ଼ ଅଛେ ଇନୁ ଆର ସାଇଡ଼୍କେ ଯିବାର ଲାଗି ରାସ୍ତା ସାୟଦ କ୍ଲୋଜ୍ ଅଛେ ବଟ୍ ଆମେ ବ୍ୟାକ୍ ସାଇଡ଼୍ରୁ ଟ୍ରାଏ କରମା ଯିବାରକେ ଆପଣମାନେ ଦେଖିପାରୁଥିବେ ସବୁ ଜାଗା ମାନେ ତାର ଇଣ୍ଡିଆ ଗେଟ୍ କୟାଡ଼େ କେନ୍ଦା ଅଛେ ଜାଗା ମାନେ ଭ୍ୟୁ ତାର ବହୁତ ବଡ଼ ବଡ଼ ସିପ୍ ମାନେ ଅଛେ ଏନ ଯିବାର ଲାଗି ପାନି ଇନୁ ସାୟଦ ଆପଣମାନେ ବୁକ୍ କରିକିରି ଯାଇପାରିବେ ଦୁରିଆ ଗୋଟେ ଆଇଲ୍ୟାଣ୍ଡ ଅଛେ
से आयलैंड के जाई पारबे। मुई भावुछन से आयलैंड के गले बुली बुला के आसमा। एलिफेंटा गोटे अच्छे आ गोटे कौन अच्छे भावुछे बुल आसले हवा एलिफेंटा नु। टिकेट के लगवा 400-500 लगवा लखन लगुचे जाकर बुलिक आसमा। मुई देखमी जगह मैंने बोले आमर समलपुर भाई बहन मान जिन जिन मैंने अच्छे समस्ते जगह मैंने देखी पार्बे निजे आसु आसी पार्बे नहीं पार्बे कम से कम भिडियो रेल देखी थे कि केवे आसले मैंने आपण मान लगे गाइड ठीक हवा भिडियो देखिए आपण मैंने आसी पार्बे केनु केन के जीवार अच्छे केन के जीवार अच्छे देखी पार्बे। बैक साइड रे इंदा अच्छे जगह नहीं बेस भ्यू लगे नहीं आसबी बट ट्राए कर मार इन जी आप चाहे बोले बसिक सीप्रे जापारे अलग जगह मानक भी एलिफेंटा जीवा बोले भावे गोटे कैब तो अच्छे कहन बहुत जहाज अच्छे आप कैनसीटा भी बुक करके आराम से 300-400 भितर बुक करके जापारे जाओ आम ट्राए करमा जीवारे यहाँ है मुंबई सिटी साइड भ्यू यहाँ जाओ आम देखा कण कण अच्छे ताज होटेल भी देखा पाख भावे फास्ट ये बुलिक पल एलिफेंटा न सेन आसले टे आप देख पाते जो आम ट्राए करमा जीवार के एलिफेंटा लगी मतलब से दीप निके जीवार लगे आम टिकेट काटी लड़ून इटा है से टिकेट 260 टाँह पड़ूचे टिकेट जीवाटा आ दुईटा है 260 टाँह बढ़िया अच्छे इन सर गोटे आयरलैंड के नवा बोट रे तार आसला बोले भी रिटर्न बोले से गोटे टिकेट रे आसी पार्बे आप डबल टिकेट करवा नहीं पड़े गोटे टिकेट करेंगे से जीवे भी आसबे भी तो इनु जीवा आम इन आम जीवा बोट रे बस कर एलिफेंटा के जाओ देखमा आम नंबर अस नहीं आसला लखन लगू बोट लगे जाओ देखमा जाओ तो आम लाइन थी लगी जमा आरे फिर जीवार लगे जेन जहाज जावा ए बसकर जमा टिकेट फाड़ी देला गोटे से जीवार टिकेटा सजा रिटर्न टिकेट ही जीवा आम लाइन रे लगे बहुत लोग लगे आम सामने भिड़ भड़ा होकर बहुत सार बहुत सारा जहाज भी होगी कैंसी गोटे जहाज बसकर जमा सायद इतने जा पार सर जाओ देखा इन आम गेटवे ऑफ इंडिया भल किस देखी पार्मा गोटे तलु क्योंकि बेस लोकेसन नाइन से टे प्रोब्लेम हो जाओ आम बोट आसीगला मौसमा लक बनुचे लोक 100 टाँह देव टोटी गोटे भड़ा नब सेन भिड़ खरा हवा बोल जब आम लाइन थी लगे जमा अपना फिर भिड़ बनामा सी बोट के चलला परे